ବାବା ରାମଦାସ ସେ କୁହନ୍ତି ସେ ତୃତୀୟ ଯୁଗର ବ୍ରାହ୍ମଣ ଏବଂ 200 ବର୍ଷ ହେବ ସେ ଅନେକ ଜାଗାରେ ବିଚରଣ କରୁଛନ୍ତି ଅନେକ କିଛି ଜାଣିଛନ୍ତି କିନ୍ତୁ ଚୁପ୍ ରହିବା ପାଇଁ ଶ୍ରୀ ଜଗନ୍ନାଥ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଣୁ ସେ ଚୁପ୍ ରହିଛନ୍ତି ତେବେ ଆଜି ଆମ ଆଗରେ ଗଣମାଧ୍ୟମ ସାମ୍ନାରେ ପ୍ରଥମ ଥର ପାଇଁ କିଛି କହିବାକୁ ସମ୍ମତି ପ୍ରକାଶ କରିଛନ୍ତି ସିଦ୍ଧ ପୁରୁଷ ବାବା ରାମଦାସ ସିଦ୍ଧ ପୁରୁଷ ବାବା ରାମଦାସ ସେ କୁହନ୍ତି ମୁଁ ତୃତୀୟ ଯୁଗର ବ୍ରାହ୍ମଣଟିଏ ପିଲାଟି ଦିନରୁ ବାପା ମା ନାହାନ୍ତି ମାତ୍ର କେଇ ଦିନର ହୋଇଥିବା ବେଳେ ଜେଜେମା ଜଗନ୍ନାଥ ମନ୍ଦିରରେ ଛାଡ଼ିଦେଇ ଆସିଥିଲା ସେଇଦିନରୁ ଜଗନ୍ନାଥଙ୍କୁ ବାପା ମା କରି ବଡ଼ ହୋଇଛି ଜଗନ୍ନାଥଙ୍କ ସହ ମୋର ପ୍ରତିଦିନ ଭେଟ ହୁଏ ତାଙ୍କରି ନିର୍ଦ୍ଦେଶରେ ମୁଁ ନିରବ ରହିଛି ପ୍ରଚାର ପ୍ରସାର ଓ ଦାନ ଦକ୍ଷିଣା ଆଶ୍ରମ ନିର୍ମାଣ ଏସବୁ ନୁହେଁ କେବଳ ନାମଜପ ଶିଖାଇ ଭକ୍ତଙ୍କୁ କଳିଯୁଗରୁ ଉଦ୍ଧାର କରିବା ମୋର ଉଦ୍ଦେଶ୍ୟ ତାଙ୍କ ଭକ୍ତ ବି ତାଙ୍କ ଅଲୌକିକତାରେ ଶତମୁଖ 24 ବର୍ଷ ଧରି ସେ ଗୁପ୍ତରେ ରହିଛନ୍ତି ତାଙ୍କ ଠିକଣା ସେ ପ୍ରକାଶ କରନ୍ତି ନାହିଁ ତାରାଶୁଣୀ ପାହାଡ଼ରେ ଦୀର୍ଘ ବର୍ଷ ଧରି ଧ୍ୟାନରତ ଥିଲେ ଏହି ଆଧ୍ୟାତ୍ମିକ ପୁରୁଷ ଏବେ ଭକ୍ତଙ୍କୁ ମୋହରୁ ମୁକ୍ତି ପାଇଁ ଶିଖାଉଛନ୍ତି ନାମଜପ ସନାତନ ଧର୍ମର ସୁରକ୍ଷା ପାଇଁ ଓ ଭକ୍ତଙ୍କୁ ସଦ୍ମାର୍ଗରେ ପରିଚାଳିତ କରିବା ପାଇଁ ସେ ଅହରହ ଚେଷ୍ଟିତ ତେବେ କଟକର ସିଡି ଅଞ୍ଚଳରେ ତାଙ୍କର ଦୀକ୍ଷିତ ତଥା ଜଣେ ଭକ୍ତ ଶ୍ରୀଯୁକ୍ତ ଦିବ୍ୟ ଆଚାର୍ଯ୍ୟଙ୍କ ଘରେ ଆମେ ତାଙ୍କୁ ଭେଟିବାର ସୁଯୋଗ ପାଇଥିଲୁ ଅଳ୍ପ ବୟସ ହୋଇଥିଲା ଭଗବାନ ଜଗନ୍ନାଥଙ୍କ ପାଖରେ ଆଣି ଆମର ଥିଲେ ଜଣେ ଜେଜେମା ସେ ଆଣି ଗୋବର ଲିପି ଦେଇ ବଡ଼ଦାଣ୍ଡର ଜଗନ୍ନାଥଙ୍କୁ ଦେଇଯାଇଛନ୍ତି ସେଇଦିନ ଠାରୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ପିତାମାତା ଆଉ ଆମର କେହି ନାହିଁ ଭରସା ଭରସା କେବଳ ସେଇ ଆମର ପିତାମାତା ସେଇ ଆମର ବନ୍ଧୁ ସେ ଆମର ଭାଇ ସେ ଆମର ମୁଖ୍ୟଦାତା ସେ ଆମର ନିଜର ଲୋକ ଆମେ ତାର ସେ ଆମର ଆଉ ସବୁଗୁଡ଼ା ମିଥ୍ୟା ବୋଲି ଦେଖାହେଉଛି ଆଉ କିଛି ନାହିଁ ସନାତନ ଧର୍ମର କୌଣସି କାହିଁ ଜିନିଷ ଲେସ୍ ମାତ୍ର କାହିଁ ଆମେ ବର୍ତ୍ତମାନ ଦେଖିବାକୁ ପାଉନା କେତେ ଜଣ ଶ୍ରୀ ଜଗନ୍ନାଥଙ୍କର ସନାତନ ଧର୍ମକୁ ପାଳନ କରି ଉଚିତ ମାର୍ଗରେ ଗତି କରୁଛନ୍ତି କାହିଁ ଆମେ ଦେଖିବାକୁ ପାଉନା ଖୁବ୍ କମ୍ ନିମିତ୍ତ ମାତ୍ର ମାନବ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସନାତନ ଧର୍ମକୁ ଧାରଣ କରିଅଛନ୍ତି ବାବା କୁହନ୍ତି ଘରେ ଘରେ କଳିର ପ୍ରବେଶ ହୋଇଛି ମାଳିକା ବଚନ ସତ୍ୟ ହେବାକୁ ଯାଉଛି ଧ୍ୱଂସ ପୂର୍ବରୁ ସନାତନ ଧର୍ମର ସୁରକ୍ଷା ଆମ ସମସ୍ତଙ୍କ କର୍ତ୍ତବ୍ୟ ଯେତେ ଧର୍ମକୁ ଜାବୁଡ଼ି ଧରିବା ସେତିକି ଆମର ଭବିଷ୍ୟତ ସଜାଡ଼ି ହୋଇଯିବ ସେପଟେ ବାବା ରାମଦାସଙ୍କ ଭକ୍ତ କୁହନ୍ତି ସବୁ ଜାଣିପାରନ୍ତି ବାବା ନୀରବ ରହିଲେ ବି ବିପଦ ଆଗରୁ ଚେତେଇ ଦିଅନ୍ତି ସ୍ୱାର୍ଥକୁ ଛାଡ଼ି ଶ୍ରୀଜଗନ୍ନାଥଙ୍କ ଶରଣାପନ୍ନ ହେବାକୁ ସେ ମନ୍ତ୍ର ଦିଅନ୍ତି ସବୁଠୁ ବଡ଼ କଥା ହେଲା ବଦଳରେ ସେ କିଛି ଚାହାନ୍ତି ନାହିଁ ବରଂ ଯିଏ ଯାହା ଦେଲେ ଫେରାଇ ଦିଅନ୍ତି ବାହାରିକି ଯାଉଛି କାର୍ ନେଇକି ଯିବି ବାବାଙ୍କ ଫୋନ୍ ଆସିଲା ବାବା ତୁ କାର୍ ନେଇକି ଯାଆନା ମୁଁ କହିଲି କାହିଁକି ବାବା ନା ସେ ଗାଡ଼ିଟା ଦେଖ ଖରାପ ଅଛି ଦେଖିଲା ବେଳକୁ ପଙ୍କ୍ଚର୍ ଅଛି ଗାଡ଼ି ଏମିତି ବହୁତ ସାରା ଅନୁଭବ ବାବାଙ୍କର ଅଛି ଯେଉଁଟାକି କହିଲେ ଏଗୁଡ଼ା ତ ମୁଁ ଅଙ୍ଗେ ଲିଭା କଥା ମୋର ମନେ ଅଛି ଆମର ଜଣେ ଗୁରୁ ଭାଇ ଅଛନ୍ତି ସେ ପୁରୀରୁ ବାହାରୁଛନ୍ତି ବାପା ଫୋନ୍ କରି ତାଙ୍କୁ କହିଲେ ନାଇଁ ତୁମେ ଦାଶରଥୀ ଆଜି ତୁମେ ପୁରୀରୁ ଭୁବନେଶ୍ୱର ଆସନି ସେ ଆସୁଛନ୍ତି ବାଟରେ ତାଙ୍କ ଉପରେ ଷଣ୍ଢ ଚଢ଼ିଗଲା ଆଉ ବାବା ହିଁ ଉଦ୍ଧାର କଲେ ଆମର ବହୁତ ସିଚୁଏସନ୍ ଖରାପ ଥିଲା ବାବା ଆମକୁ ପଚାରୁଛି ଏଇ କାମଟା କରୁଛୁ ନା ଭଲସେ ତ ସଂସାର ଭଲ ଚାଲିବ ତୁ ବ୍ୟସ୍ତ ହୁଅ ନା ତୁ ଆସ ଆରାମସେ ଠାକୁର ମାନେ ନିର୍ମଳ ହୃଦୟ ତାଙ୍କର ଆଉ ସେଇ ନିର୍ମଳ ହୃଦୟରେ ଆମକୁ କେମିତି ଉଦ୍ଧାର କରିବେ ସେଇପାଇଁ ମୁଁ ତାଙ୍କୁ ଟିକେ ଅନୁରୋଧ କରୁଛି ଆମମାନଙ୍କୁ ଟିକେ କୋଳେଇ ନିଅନ୍ତୁ ଆଧ୍ୟାତ୍ମିକ ସତ୍ତା ଓ ସନାତନ ଧର୍ମରେ ବିଶ୍ୱାସ କରୁଥିବା ଭକ୍ତଙ୍କ ପାଇଁ ବାବା ରାମଦାସଙ୍କର ଭଳି ବ୍ୟକ୍ତିତ୍ୱଙ୍କ ମାର୍ଗଦର୍ଶନ ସମୟୋପଯୋଗୀ ନିଶ୍ଚୟ କ୍ୟାମେରା ପର୍ସନ୍ ଦୀପକ ପରିଡ଼ାଙ୍କ ସହ ସ୍ମୃତିଲଗ୍ନାନନ୍ଦ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ